ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳରେ ବାରମ୍ବାର ଚୋରି ବଢ଼ି ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ନିର୍ଦ୍ଦିଷ୍ଟ ଯୁବକ ଚୋରି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ନିକଟରେ ଅପହଞ୍ଚ ରହିଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଦାସ ଚିକେନ୍ ସେଣ୍ଟର ନିକଟସ୍ଥ ଏକ ତେଜରାତି ଦୋକାନର ତାଲା ଭାଙ୍ଗିଥିଲା। ତେବେ ସମ୍ପୂର୍ଣ୍ଣ ତାଲା କାଟିବାରେ ସଫଳ ନ ହେବାରୁ ନିକଟସ୍ଥ ହସ୍ପିଟାଲରେ କାର୍ଯ୍ୟରତ ଷ୍ଟାଫ୍ ମମତା ବେହେରାଙ୍କ ଅନୁପସ୍ଥିତିରେ ତାଲା କାଟି ଘରେ ପଶି ଅଳଙ୍କାର ସହ ଏକ ନୂଆ ଗ୍ଲାମର ବାଇକ୍ ଚୋରି କରି ଅନ୍ଧାରରେ ଫେରାର ହୋଇଯାଇଥିଲା। ତେବେ ଚିକେନ୍ ସେଣ୍ଟରର ତାଲା କାଟି ଦୋକାନ ଭିତରେ ପଶିବାର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା CCTVରେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଛି। ଏପରିକି ଆଗରୁ ଚୋରି କରିଥିଲେ ମଧ୍ୟ ସିଧାସଳଖ କୌଣସି ପ୍ରମାଣ ପୋଲିସ ପାଖରେ ନଥିବା ବେଳେ ଗତ ରାତିରେ ହୋଇଥିବା ଚୋରିରେ ଯୁବକ ଜଣଙ୍କ ଧରାପଡ଼ିଯାଇଛି। ତେବେ ପୋଲିସ ତାକୁ ଗିରଫ କରିପାରୁଛି କି ନାହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପ୍ରକାଶଯୋଗ୍ୟ ଯୁବକଙ୍କ ବାପା ମା' ଗୋପାଳପୁର ହସ୍ପିଟାଲରେ ଚାକିରି କରୁଥିବା ବେଳେ ଯୁବକଙ୍କ ନାମ ବାପୁ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।